ଆଜି ଏହି ଭିଡ଼ିଓଟିରେ ଆମେ ଏପରି ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ପୁରୁଷମାନଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଧର୍ମଶାସ୍ତ୍ରରେ ମହିଳାଙ୍କୁ ଲୋକମାନେ ଲକ୍ଷ୍ମୀ ସ୍ୱରୂପ ବୋଲି ମାନିଥାନ୍ତି। ଶାସ୍ତ୍ର ପୁରାଣରେ ମହିଳାମାନେ ସେମାନଙ୍କର କେଉଁ ଅଙ୍ଗ ପାଇଁ ସୌଭାଗ୍ୟଶାଳୀ ହୋଇଥାନ୍ତି, ଏହା ମଧ୍ୟ ଉଲ୍ଲେଖ ରହିଛି। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କ କେଉଁ ଅଙ୍ଗ ବଡ଼ ଥିଲେ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ ଅଙ୍ଗ ବେକ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ରହିବା ଦ୍ୱାରା ଘରେ ହସ ଖୁସିର ବାତାବରଣ ଖେଳି ଯାଇଥାଏ। ଗଭୀର ନାଭି। ଗଭୀର ନାଭି ଥିବା ମହିଳାମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଆସିବା ଦ୍ୱାରା ଧନର ପ୍ରାପ୍ତି ହୋଇଥାଏ। ଏମାନେ ଜୀବନ ସାରା ଆନନ୍ଦ ଦେଇଥାନ୍ତି ଏବଂ ପରିବାରରେ କେବେ ବି ଧନର ଅଭାବ ରହିନଥାଏ। ତୃତୀୟ ଅଙ୍ଗ କାନ। ଯେଉଁ ମହିଳାମାନଙ୍କର କାନ ଲମ୍ବା ହୋଇଥାଏ, ସେମାନେ ମଧ୍ୟ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଲମ୍ବା ଗୋଡ଼। ଯେଉଁ ମହିଳାମାନଙ୍କର ଗୋଡ଼ ଲମ୍ବା ହୋଇଥାଏ, ଶାସ୍ତ୍ରରେ ସେମାନଙ୍କ ବିଷୟରେ ଉଲ୍ଲେଖ ଅଛି କି ସେମାନେ ଲକ୍ଷ୍ମୀଙ୍କ ପରି ଶୁଭ ହୋଇଥାନ୍ତି ଏବଂ ତାଙ୍କର ପରିବାର ସର୍ବଦା ହସ ଖୁସିରେ ପୂରି ରହିଥାଏ। ପଞ୍ଚମ ଅଙ୍ଗ ବଡ଼ ମୁଣ୍ଡ। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେମାନେ ମଧ୍ୟ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ନିଜ ପରିବାରର ଯତ୍ନ ବହୁତ ଭଲ ଭାବରେ ନେଇଥାନ୍ତି। ଆମ ସମାଜରେ ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ନାରୀ ବିନା ସୃଷ୍ଟିର ରଚନା ଅସମ୍ଭବ। ନାରୀକୁ ଦେବତା ରୂପରେ ଆମ ଦେଶରେ ପୂଜା କରାଯାଏ। କହିବାକୁ ଗଲେ ଦେବତାମାନେ ମଧ୍ୟ ନାରୀକୁ ପୂଜା କରିଥାନ୍ତି। ନାରୀ ସମାଜର ଅନେକ ରୀତିନୀତିକୁ ନେଇ ଚଳେ। ନାରୀ ନିଜର ପରିବାରର ସମସ୍ତ ନୀତି ନିୟମକୁ ନେଇ ଚାଲିଥାଏ। ନାରୀ ପାଇଁ ଗୋଟେ ଘର ଘରେ ପରିଣତ ହୁଏ। ଜୀବନରେ ପିଲା ଛୁଆ ବଡ଼ ସବୁକୁ ନେଇ ନାରୀ ନିଜର ସଂସାର ଗଢ଼େ। ଆମ ସମସ୍ତଙ୍କ ଜୀବନରେ ନାରୀଙ୍କର ଅବଦାନ ଶ୍ରେୟସ୍କର। ବିବାହିତ ନାରୀକୁ ପୁରାଣରେ ସ୍ୱାମୀର ରକ୍ଷା କବଚ ଭାବରେ ବିବେଚନା କରାଯାଏ। ସ୍ୱାମୀର ଜୀବନ ନାରୀର ବହୁତ କାର୍ଯ୍ୟରେ ବଢ଼ିଥାଏ ଓ କିଛି ଅନୈତିକ କାର୍ଯ୍ୟରେ ସ୍ୱାମୀର ଆୟୁଷ ମଧ୍ୟ କମିଥାଏ। ବିବାହିତ ନାରୀକୁ ମାନି ଚାଲିବାକୁ ପଡ଼େ ଅନେକ ନିୟମ। ନିଜ ସଂସାର ପାଇଁ ସେ ସବୁବେଳେ ସଜାଗ ହୋଇ ରହିଥାଏ। କିନ୍ତୁ କିଛି ସମୟରେ ନାରୀ କରିବସେ କିଛି ଏମିତି ଭୁଲ, ଯାହା ତାହାର ପରିବାରକୁ ବିପଦରେ ପକାଇ ଦିଏ। କିଛି ଏମିତି ଭୁଲ ଯାହା ସ୍ୱାମୀଙ୍କର ଆୟୁଷ କମାଇ ଦିଏ। ତେବେ ଆସନ୍ତୁ ଜାଣିବା ଏହି ସବୁ ଭୁଲ କ'ଣ। ନମ୍ବର 1, କୌଣସି ମହିଳା କେବେ ଛିଡ଼ି ଯାଇଥିବା ମଙ୍ଗଳସୂତ୍ର କିମ୍ବା ଛିଡ଼ା ମାଳି ପିନ୍ଧନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖିବାକୁ ପାଇଥାଉ ଯେଉଁ ମହିଳାମାନେ ଟିକେ ଛିଡ଼ିଥିବା ଜିନିଷ ମଧ୍ୟ ପିନ୍ଧନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କମିଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 2, କେବେ ହେଲେ ଧଳା ଲୁଗା କିମ୍ବା ଧଳା ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହା ଜଣେ ବିବାହିତ ନାରୀ ପାଇଁ ଅଶୁଭ ଅଟେ। ସୁହାଗିନୀ ନାରୀ ଏହି ରଙ୍ଗର କପଡ଼ା ପିନ୍ଧିବା ଠିକ୍ ନୁହେଁ। ନମ୍ବର 3, ସ୍ତ୍ରୀ ଲୋକମାନେ କେବଳ କଳା ରଙ୍ଗର ମାଳି କିମ୍ବା କଳା ରଙ୍ଗର ମଙ୍ଗଳସୂତ୍ର ପିନ୍ଧନ୍ତୁ। ଏହା ସ୍ୱାମୀକୁ ସମସ୍ତଙ୍କର କପି ଦୃଷ୍ଟିରୁ ବଞ୍ଚାଇଥାଏ। ଅନ୍ୟ ମହିଳାମାନଙ୍କର ମଙ୍ଗଳସୂତ୍ର ପିନ୍ଧନ୍ତୁ ନାହିଁ କିମ୍ବା ପୁରୁଣା ମଙ୍ଗଳସୂତ୍ର କିଣିକି ପିନ୍ଧନ୍ତୁ ନାହିଁ। ନମ୍ବର 4, ଆଜିକାଲିର ମହିଳାମାନେ ସିନ୍ଦୁର ପିନ୍ଧିବାକୁ ବୋଧହୁଏ ଭଲ ପାଉନାହାନ୍ତି, କାରଣ ବହୁତ ମହିଳାମାନେ ସିନ୍ଦୁର ପିନ୍ଧୁନାହାନ୍ତି, ନଚେତ୍ ଅଳ୍ପ ଟିକେ ମଥାରେ ଲଗାଇ ଦେଉଛନ୍ତି। ଏହା ଠିକ୍ ନୁହେଁ। ମହିଳା ଯେତେ ଗୋଲ କରି ଓ ସିନ୍ଥିରେ ସିନ୍ଦୁର ଲଗାଇବେ, ସ୍ୱାମୀ ପାଇଁ ସେତେ ମଙ୍ଗଳ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼େ। ଆଜିକାଲିର ମହିଳାମାନେ ସିନ୍ଦୁର ନ ଲଗାଇବାର କାରଣ କ'ଣ ହୋଇପାରେ, କମେଣ୍ଟରେ ନିହାତି ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦୁର୍ଗାସ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ।